ବଲାଙ୍ଗୀର ଜିଲ୍ଲା ସଇଁତଳା କଲ୍ୟାଣ ମଣ୍ଡପ ପରିସରଠାରେ ଆଦିବାସୀ କଲ୍ୟାଣ ସଂଘ ସଇଁତଳା ଶାଖାର ଆନୁକୂଲ୍ୟରେ ବିଶ୍ୱ ଆଦିବାସୀ ଦିବସ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଇଷ୍ଟଦେବୀଙ୍କୁ ପୂଜାର୍ଚ୍ଚନା କରି ବାଜା ମାଧ୍ୟମରେ ଅସ୍ତ୍ରଶସ୍ତ୍ର ଧରି ସହର ପରିକ୍ରମା କରିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସଇଁତଳା ତହସିଲଦାର ସୁମନ କିଶୋର ଡୁଙ୍ଗଡୁଙ୍ଗ ଯୋଗଦାନ କରିଥିବା ବେଳେ ଆଦିବାସୀ ନେତା ଚିନ୍ତାମଣି ଭୋଇ, ପ୍ରେମାନନ୍ଦ ଭୋଇ, ଚକାଚରଣ ମାଝି, ସନ୍ତୋଷ ପୁଟା, ପ୍ରଦୀପ ମାଝି, ସୁରେନ୍ଦ୍ର ଭୋଇ, ବୈକୁଣ୍ଠ ଭୋଇ ଓ ରୋହିତ ଜାନିଙ୍କ ସମେତ ବହୁ ଅତିଥିମାନେ ଯୋଗଦାନ କରି ଆଦିବାସୀ ସଂସ୍କୃତି, ପରମ୍ପରା, ଭାଷା, ସାମାଜିକ ରୀତିନୀତିକୁ ବଞ୍ଚାଇବା ପାଇଁ ତଥା ଶିକ୍ଷା ବିନା ଆଦିବାସୀ ସମାଜ ଆଗେଇ ପାରିବ ନାହିଁ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଆମ ଅଞ୍ଚଳର ପ୍ରଥମେ କହୁଛି ଜିଲ୍ଲା ସ୍ତରରେ ଅଛି, ଏଇଟା ଆମ ସେତଲା ବ୍ଲକର ସମସ୍ତ ଆଦିବାସୀ ଏବଂ ମହିଳା ଏବଂ ଯୁବ ସମାଜ ଏକତ୍ରିତ ହୋଇ ଏ ଦିବସଟାକୁ ଆମେ ପାଳନ କରି ଆସୁଛୁ, ଯାହାକି ଅଗଷ୍ଟ 9 ବିଶ୍ୱ ଆଦିବାସୀ ଦିବସରେ ଆମେ ଆଜି ପାଳନ କରୁଛୁ। ଆଉ ଏ ର୍ୟାଲିରେ ସମସ୍ତେ ଆମର କର୍ମକର୍ତ୍ତା ଆଉ ଆମର ମହିଳା ନେତ୍ରୀମାନେ ସମସ୍ତେ ଯୋଗଦାନରେ ଆଜି ଆମେ ଏଇ ଶୁଣିଥିଲା ବସ୍ତି ପରିକ୍ରମାରେ ମା ଚଣ୍ଡୀଙ୍କର ପୂଜା ଅର୍ଚ୍ଚନା, ମା ଜଣେଙ୍କର ପୂଜା ଅର୍ଚ୍ଚନାରେ। ଏହି ଦିବସ ଅବସରରେ ଅଞ୍ଚଳର ବହୁ ମହିଳା, ଯୁବକ ଓ ଯୁବତୀମାନେ ସାମିଲ ହୋଇଥିଲେ। ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ପ୍ରମୋଦ କୁମାର ଶେଲମାଙ୍କ ରିପୋର୍ଟ, ଉତ୍କଳ ଖବର।